ଯୋଡ଼େ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇଟି ଯାକ ପ୍ରସଙ୍ଗ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଜି ନିର୍ବାଚନ ଅଫିସରଙ୍କର ଦୃଷ୍ଟି ଆକର୍ଷଣ କଲୁ। ଗୋଟିଏ କଥା ହେଲା, ଗତକାଲି ଗଣମାଧ୍ୟମରେ ସାମାନ୍ୟ ଚର୍ଚ୍ଚା ହୋଇଥିଲା, ଯେଉଁଟା ଆଜିଠୁ ପୁଣି ବ୍ୟାପକ ଆକାର ହେବ, କାରଣ ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବୁ। ବିକେ ପାଣ୍ଡିଆନ ସେ ଗୋଟେ ସମୟରେ ଅଫିସର ଥିଲେ, ଆଜି ସେ ବିଜୁ ଜନତା ଦଳର ଗୋଟେ କର୍ମୀ, ତାଠୁ ଅଧିକ କିଛି ନୁହେଁ। 74 ଜଣ ପୋଲିସ ଅଧିକାରୀଙ୍କୁ ସେ ତାଙ୍କ ଦାୟିତ୍ୱରେ ରଖିଛନ୍ତି, ତାଙ୍କୁ ଜଗିବା ପାଇଁ, ତାଙ୍କ ଦାଣ୍ଡ ଦ୍ୱାରା, ବାରି ଦ୍ୱାରା ସୁରକ୍ଷା, ଆଉ ପୁଣି ସିଭିଲରେ ସାର୍ ଆଉ କେତେ ଲୋକ ବୁଲୁଛନ୍ତି, ଆପଣମାନେ ଦେଖୁଛନ୍ତି। ମୋର କହିବା କଥା, ରାଜ୍ୟରେ ଜନସାଧାରଣଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ବିପନ୍ନ, ପୋଲିସ କର୍ମଚାରୀ ଅଭାବ, ଏ ଯେଉଁ ପୋଲିସ କର୍ମଚାରୀ ପାଣ୍ଡିଆନଙ୍କୁ ଜଗିଛନ୍ତି, ସେ ରାଜ୍ୟ ରାଜକୋଷରୁ ଲୋକଙ୍କ ପଇସା ନେଉଛନ୍ତି। ମୋର କହିବା କଥା, ଇଏ ଯେଉଁ ଜଗିଛନ୍ତି କାହାକୁ, ବିଜୁ ଜନତା ଦଳକୁ ଜଗିଛନ୍ତି ନା ସରକାରକୁ ଜଗିଛନ୍ତି, ଏଇଟା ଇଆର ପଇସା ଯେଉଁ ଏକ୍ସଚେକରୁ ଆସୁଛି, ଇଏ ପଇସା ରିକଭରି କାହାଠୁ କରାଯିବ? ଆମେ ନିର୍ବାଚନ କମିଶନଙ୍କୁ କହିଲୁ ଯେ ଲୋକଙ୍କ ପଇସା ଯେଉଁ ଖର୍ଚ୍ଚ ହୋଇକରି ପୋଲିସ ଅଧିକାରୀ ତାଙ୍କୁ ଜଗିଛନ୍ତି, ସେ ପଇସା ରିକଭରି କରାଯାଉ। କାରଣ ଏ ବ୍ୟବସ୍ଥା ନିର୍ବାଚନ ଗାଇଡ଼ଲାଇନ୍ରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଆଉ କାହାକୁ ସୁରକ୍ଷା ଦେବାର ବ୍ୟବସ୍ଥା ନାହିଁ, ଏବଂ ଜେଡ୍ ପ୍ଲସ୍ ସିକ୍ୟୁରିଟି ଯେଉଁମାନଙ୍କ ପାଇଁ ବ୍ୟବସ୍ଥା ଅଛି, ତାଙ୍କର ହାଇଏଷ୍ଟ 55 ଅଧିକାରୀ ପୋଲିସ, ଇଏ ତାଙ୍କଠୁ ବଡ଼। ଆଙ୍କୁ ବିପଦ ଅଧିକା, ଆଙ୍କ ଦଳ ଭିତରେ ବିପଦ ନା ଜନସାଧାରଣଙ୍କ ଭିତରୁ ବିପଦ ନା ପତିଆରା ଦେଖାଇବା ପାଇଁ ଏଭଳି କରୁଛନ୍ତି, ତାଙ୍କର ସେ କରନ୍ତୁ, ଆମର ଆପତ୍ତି ନାହିଁ, ସେଟା ବିଜୁ ଜନତା ଦଳ ଅର୍ଥରେ କରନ୍ତୁ, ଜନସାଧାରଣଙ୍କ ଅର୍ଥରେ ଏକଥା କରା ନଯାଉ। କ'ଣ ପାଇଁ ଏତେ ଦାୟିତ୍ୱହୀନତା ଏବଂ ଏତେ ଯେଉଁ ଆଚରଣ ବିଧି? ଅବାଧ ନିରପେକ୍ଷ ନିର୍ବାଚନ ହେବା ପାଇଁ କେମିତି ଆମେ ଭାବିବା? କେଉଁଠି ଫାଣ୍ଡିରେ ଥାନାରେ ମଲାଣି ଆସାମୀ ଆତ୍ମହତ୍ୟା କଲା ବୋଲି କହୁଛନ୍ତି, ସେ କହୁଛନ୍ତି ମାରିଦେଲେ କେଉଁଝରରେ, ଏଇଠି ପୋଲିସ ଜଗିଛନ୍ତି ଆସିକରି ଜଣେ ଅଧିକାରୀଙ୍କୁ, ଅଧିକାରୀ ତ ସେ ନୁହଁ, ଜଣେ ବିଜୁ ଜନତା ଦଳ କର୍ମୀ, ଇଏ ବଡ଼ ଚିନ୍ତାର ବିଷୟ। ଓଡ଼ିଶାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆମେ କହୁଛୁ, ଏଇଟା ଦେଖନ୍ତୁ, ପାଣ୍ଡିଆନ ବୁଲୁଥିଲା ରାଜ୍ୟଯାକ, କୋଟି କୋଟି ଟଙ୍କା ଖର୍ଚ୍ଚ କରି ବୁଲିଲେ, ସେତେବେଳେ ବି ଆମେ ଅଭିଯୋଗ କରୁଛୁ ଯେ ନେତା କୁଆଡ଼େ ଗଲେ, ମନ୍ତ୍ରୀ କୁଆଡ଼େ ଗଲେ, ଇଏ କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କରି ଇଏ କାହିଁ ବୁଲୁଛନ୍ତି, ଏକଥା ଆମେ ସେତେବେଳେ ବି କହିଥିଲୁ, ସେତେବେଳେ ବିଜେଡ଼ି ବି କିଛି କହିନଥିଲା। ଆଜି ବି ବିଜେଡ଼ି କି ଏହା ମାଧ୍ୟମରେ ପ୍ରଶ୍ନ କରୁଛୁ ଯେ କ'ଣ ଏ ବ୍ୟବସ୍ଥାଟା, କ'ଣ ତୁମ ମୁଖ୍ୟମନ୍ତ୍ରୀଠୁ ଏ ବ୍ୟକ୍ତିଟି କ'ଣ ବଡ଼ ଯେ ତାଙ୍କ ପାଇଁ 74 ପୋଲିସ ଅଧିକାରୀ ଯୋଗ୍ୟ ଅଛନ୍ତି ଏବଂ ଲୋକଙ୍କ ପଇସାରେ? ଏହା ଉତ୍ତର ଆମେ ନିର୍ବାଚନ ଅଧିକାରୀଙ୍କଠୁ ଆଶା କରୁଛୁ, ସେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ହୋମ୍ ସେକ୍ରେଟେରୀ ଡିଜିଙ୍କୁ ମାଗିବେ ଯେ ପୋଲିସ ବର୍ତ୍ତମାନ ନିର୍ବାଚନ କମିଶନଙ୍କ ଅଣ୍ଡରରେ, ତାର ଅପବ୍ୟବହାର ଏଭଳି ନ କରାଯାଉ, ଲୋକଙ୍କ ଅର୍ଥର ଅପବ୍ୟବହାର ନ କରାଯାଉ। ଆମେ ଅପେକ୍ଷା କରୁଛୁ, କିଛି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ ବୋଲି ଆମେ ଆଶା କରୁଛୁ, ପ୍ରତିଶ୍ରୁତି ମଧ୍ୟ ପାଇଛୁ। ତାର ଗୋଟେ କପି, ଯେଉଁ କପି ଯୁଆଡ଼କୁ ସେ ଦେଉଛନ୍ତି, ନିର୍ବାଚନ କମିଶନର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତା କପି ଆମକୁ ଦେବେ, ଯୁଆଡ଼େ କାର୍ଯ୍ୟାନୁଷ୍ଠାନ ପାଇଁ ଦେଉଛନ୍ତି ଲେଖା। ଦ୍ୱିତୀୟରେ ଆଉ ଗୋଟେ ପ୍ରସଙ୍ଗ ହେଲା ଲକ୍ଷ୍ମୀ ବସ୍, ବହୁଚର୍ଚ୍ଚିତ ଲକ୍ଷ୍ମୀ ବସ୍, ସେ ଆଗକୁ ଚାଲିବ କି ନାହିଁ ମୁଁ ଜାଣିନି, ଏବେ କିନ୍ତୁ ଚାଲିବା ପାଇଁ ଯେଉଁ ଚେଷ୍ଟା ଚାଲିବା ଚାଲିଛି, ତା ଦେହରେ ବି ଦଳୀୟ ସିମ୍ବଲ ଲଗେଇକିରି ବିରାଟ ମାନେ ତାଙ୍କ ଦଳ ଚିହ୍ନ ଆଉ ମିଶନ ଶକ୍ତି ଏସବୁ ଲେଖା ଦେଇକିରି, ଏ ସମ୍ପର୍କରେ ଆମେ ନିର୍ବାଚନ କମିଶନଙ୍କୁ କହିବା କଥା ଯେ ଆପଣଙ୍କ ଦୃଷ୍ଟିରେ କ'ଣ ପଡ଼ୁନି କି ଏଇଟା? ଏଇଟା ତ ସାରା ରାଜ୍ୟରେ ଚାଲିଛି, ଏଥିରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଅଛି, ଏହା ଉତ୍ତର ଆମକୁ ଦରକାର, ତାକୁ ତୁରନ୍ତ ହଟେଇବା ଦରକାର। ସେଥିରୁ ବାଧ୍ୟ କାହିଁ କରାଯାଉଛି ମୁଁ ଜାଣିନି, ସେମାନେ ଜାଣିପାରୁନାହାନ୍ତି, ଜାଣିକି ଏକଥା କରୁଛନ୍ତି, ଏବଂ ଏମାନେ ବି କେହି କାହା ଦୃଷ୍ଟିରେ କେମିତି ପଡ଼ୁନି, ଆମକୁ କହିବାକୁ ପଡ଼ୁଛି ସବୁ କଥା। କ'ଣ ପ୍ରତିଦିନ ନୂଆ ନୂଆ କଥା ଅଭିଯୋଗ କରିବାକୁ ପଡ଼ିବ? କିଛି କଥା ତ ଦୃଶ୍ୟମାନ ହେଉଛି ନା, ଏଇଟା ସମ୍ପୂର୍ଣ୍ଣ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ, କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେବା ଦରକାର। ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି ବିଜେଡ଼ି ନେତା 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ 74 ଜଣ ପୋଲିସ କର୍ମଚାରୀ ମୁତୟନ ହୋଇଛନ୍ତି, ଯାହାକୁ ଅଭିଯୋଗ ପାଇଁ ନିର୍ବାଚନ ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲା ବିଜେପି। କାହିଁକି ଏଭଳି ଗୋଟେ ଆବଶ୍ୟକତା ପଡ଼ିଲା ଯେ 74 ଜଣ ପୋଲିସ ଅଧିକାରୀ ପାଣ୍ଡିଆନଙ୍କ ଜଣେ ନେତାଙ୍କ ସୁରକ୍ଷାରେ ନିୟୋଜିତ ହୋଇଛନ୍ତି, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି। ସ୍ୱପ୍ନାଞ୍ଜଳି, ବିଜେଡି ନେତା ତଥା 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର ସୁରକ୍ଷା, ଏମିତି କ'ଣ ଗୋଟେ ଆବଶ୍ୟକତା ପଡ଼ିଲା
जहाँफल 74 जन पुलिस कर्मचारी मुतयन हेबे एवं जहाँ बीजेपी वर्तमान निर्वाचन अधिकारी निकट में फेराद हो देखो निहत भाव रश्मि गत काल खबर गणमाध्यम शिरोनामा पलटि खबर वर्तमान से खबर को लेकिन वर्तमान बीजेपी जो देखा चारजणिया कमिटी निर्वाचन कमिशन को भेटी एवं दुईट विषय कथा होती भिके पांड्यान जे पूर्वतन व्यक्तिगत सचिव मुख्यमंत्री वर्तमान जदि देखा दल रे साधारण कर्मी भाव बेचना कर राज्य बीजेपी और एक स्पष्ट कर भिके पांड्यान जे दल साधारण कर्मी रही काम दल कर भाव आरटीआई तथ्य जहां वर्तमान दर्शाउछि जे वार्षिक विवरणी जदि तांकर खर्च आपण देखबे त 3 कोटी टंका व्यवराद हेछे एवं ता सहित राज्यर 74 जन सुरक्षा जो पुलिस कर्मी माने रहिछन्ती 74 जन पाखा पाखी तांकु सबु जागा रे सबु व्यवस्था रे सबु कार्यक्रम रे तांकु सुरक्षा देउछन्ती। ए बडो प्रश्न उठैछि आज राज्य बीजेपी एवं राज्य बीजेपी रो चारजणिया कमिटी आज निर्वाचन कमिशन को भेटिछन्ती एवं ए बाबदर फेराद होइछन्ती जे वर्तमान साधारण निर्वाचन सामना रे अछि जे सबु दिन राज्य बीजेपी काहे कि विभिन्न घटना मान नै निर्वाचन कमिशन को आसिबो गतकाल बड़ खबर जहां आसीथिला जे पूर्वरु मध्य ए विवाद आज नुहे रश्मि ए विवाद पूर्वरु मध्य रहिछि बीके पांड्यान को नारे ये भली माळमाळ अभिजोग मध्य राज्य बीजेपी आनिछि एवं साधारण लोक मनरे निहत भाबे ये बड़ प्रश्न सृष्टि हेछि जे पूर्वरु बीके पांड्यान को ये जो चार्टर्ड फ्लाइट बुलिबा घटना कोन्तु राज्यरु राज्य बुलिबा घटना कोन्तु बा एइठु कटक भुवनेश्वर कथा कोन्तु बा अन्य जिल्ला को बुलिबा घटना कथा कोन्तु सबुथिरे तांकर ए जो व्यवराद हेछि फ्लाइट बाबदर ताकु नै कि मध्य बड़ प्रश्न उठिछि किंतु आरटीआई रे जो तथ्य आसीता सांघातिक तथ्य सामना को आसी जे वार्षिक व्यवराद तांकर 3 कोटी टंका मोटामोटी आसुथा बेले 74 जन पुलिस सुरक्षा कर्मी तांको पई नियोजित होचंती साधारण कर्मी साधारण व्यक्ति पई दलर काम करथुवा व्यक्ति पई काहेकि एते बड सुरक्षा व्यवस्था राज्य सरकार करचंती लोकंकर राजस्व एथि पई नष्ट होउची एक कथा मध्य आज राज्य बीजेपी बड प्रश्न उठाइछे एवं द्वितीय कथा आपण जदि देखिबे जे लक्ष्मी बस रे जो भाव में घोटाला है लक्ष्मी बस ना जो गोटे अभियान चलते कौटि ना कौटि निर्वाचन आचरण विधि उल्लंघन कर राज्य बीजेपी आज कही राज्य बीजेपी मुखपात्र सोनाली साहू उपस्थित थे सहित ओबीसी मोर्चार सभापति सुरत विश्वाल प्रतिक्रिया रखी कहते हैं निर्वाचन कमिशन को हेत तो एक दृश्यमान हो कि सब्वे अभियोग आसला बाबद तदारख पूर्व तदंत कर जो घटना को लेकिन आज राज्य बीजेपी चारजणिया कमिटी आज निर्वाचन कमिशन को भेटी एक बारंबार लगातार एक प्रेस मीट बाबद सांबादिक सम्मेलन कर एक राज्य कार्यालय उठाइवा सहित राजरास्ता को आज चारजणिया टीम निर्वाचन कमिशन को भेटी एक स्पष्ट करके भिके पांड्यान जन साधारण कर्मी विजु जनता दल बीजेडी तेणु से व्यक्तित्व कहीं टंका खर्च वार्षिक बरणी 3 कोटी ऊर्ध टंका खर्च होती चौस्तरी जन पुलिस लगुच्चे खर्च होार्षिक 3 कोटी टंका जहां बड़ प्रश्न एमती जने साधारण कर्मी को एत सुरक्षा जगैदे निहाती भाव में बड़ प्रश्न सृष्टि होती भाव में अर्थ व्यय होश्चित भाव में राज्य राज्यकोष क्षति हो पाए कारण जड़े साधारण कर्मी को एभली भाव में सुरक्षा जगैदे निहाती भाव में प्रश्न उठवा स्वाभाविक कथा। धन्यवाद स्वप्नांजलि आपणकर समस्त सूचनापाई। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।